ଆମ ଦେଶରେ ଏମିତି ଏକ କୁଣ୍ଡ ରହିଛି, ଯାହା ଦେଖିବାକୁ ସାଧାରଣ ଲାଗେ, କିନ୍ତୁ ଏହାର ବିଶେଷତ୍ୱ ହେଲା ଯେତେବେଳେ ବି ଏସିଆ ମହାଦେଶରେ କୌଣସି ପ୍ରାକୃତିକ ବିପଦ ଘଟିବାର ଆଶଙ୍କା ଥାଏ, ତ ଏହି କୁଣ୍ଡର ପାଣି ଆପେ ଆପେ ବଢ଼ିବାକୁ ଲାଗେ। ଲୋକମାନେ ଏହି କୁଣ୍ଡକୁ ଭୀମକୁଣ୍ଡ ନାମରେ ଜାଣନ୍ତି। ଏହି କୁଣ୍ଡର ଗଭୀରତା ମାପିବା ପାଇଁ ଡିସ୍କଭରି ଚ୍ୟାନେଲ ବହୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଏହାର ଗଭୀରତା ମାପି ପାରିଲେ ନାହିଁ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଭାରତର ଏହି ରହସ୍ୟ ବିଷୟରେ। ଭୀମକୁଣ୍ଡ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ଅଟେ, ଯାହା ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଅବସ୍ଥିତ, ଯେଉଁଠାରେ ଏମିତି ଏକ ଜଳକୁଣ୍ଡ ଅବସ୍ଥିତ, ଯାହା ବର୍ତ୍ତମାନ ଭୂବୈଜ୍ଞାନିକମାନଙ୍କ ପାଇଁ ଜିଜ୍ଞାସାର କାରଣ ହୋଇଛି। ଏହି କୁଣ୍ଡର ଓସାର 70ରୁ 75 ମିଟର ହେବ। ପ୍ରଫେସନାଲ ବୁଡ଼ାଳିମାନେ ଏହି କୁଣ୍ଡର ଭିତରକୁ ଅନେକ ଥର ଯାଇଛନ୍ତି, କିନ୍ତୁ ଏହାର ଗଭୀରତା ଏପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି। ଏହି ଜଳକୁଣ୍ଡ ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥିତ। ଯେତେବେଳେ କୌଣସି ମଣିଷ ପାଣିରେ ବୁଡ଼ି ମରିଯାଏ, ତ ତା'ର ମୃତ ଶରୀର କିଛି ସମୟ ପରେ ପାଣି ଉପରେ ଭାସିବାକୁ ଲାଗେ। କିନ୍ତୁ ଏହି କୁଣ୍ଡରେ ବୁଡ଼ି ଯାଉଥିବା ଲୋକର ମୃତ ଶରୀର କେବେ ବି ପାଣି ଉପରକୁ ଆସେ ନାହିଁ, ବରଂ ମୃତ ଶରୀରଟି ସବୁଦିନ ପାଇଁ ଗାୟବ ହୋଇଯାଏ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ, ଯେବେ ବି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କୁଣ୍ଡର ଜଳସ୍ତର ଆପେ ଆପେ ବଢ଼ିବାକୁ ଲାଗେ, ଯାହାଦ୍ୱାରା ଏଠାକାର ଲୋକମାନେ ପ୍ରାକୃତିକ ବିପଦର ପୂର୍ବରୁ ଅନୁମାନ ଲଗେଇ ଦିଅନ୍ତି। ନେପାଳ ଏବଂ ଗୁଜରାଟର ଭୂମିକମ୍ପ ସମୟରେ ଏଠାରେ ଜଳସ୍ତର ବଢ଼ିଥିଲା। ଯେତେବେଳେ 2004ରେ ସୁନାମି ଆସିଲା, ତ ସେତେବେଳେ ଏହି କୁଣ୍ଡର ଜଳସ୍ତର ପାଖାପାଖି 15 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଥିଲା ଏବଂ ସେତେବେଳେ ଦେଶ ବିଦେଶର ମିଡ଼ିଆ ଏହି କଥାକୁ ହାଇଲାଇଟ୍ କରିଥିଲେ। ଏବଂ ଆଜି ବି ଏହି କୁଣ୍ଡର ଗଭୀରତା ଏକ ରହସ୍ୟ ହୋଇ ରହିଛି। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଉପାୟରେ ଏହି କୁଣ୍ଡର ଗଭୀରତା ମାପିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଅସଫଳ ରହିଛନ୍ତି। କିଛି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଏହି କୁଣ୍ଡ ପାଣି ତଳେ ଅନ୍ୟ ଏକ କୌଣସି ଜଳଧାରା ସହିତ ଯୋଡ଼ି ହୋଇ ରହିଥିବ। ସୁନାମି ସମୟରେ ଏଠାରେ 15 ଫୁଟ ଉଚ୍ଚତାର ପାଣି ଉଠିବା ପରେ ଡିସ୍କଭରି ଚ୍ୟାନେଲର ଏକ ଟିମ୍ ଏହି କୁଣ୍ଡର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା। ଡିସ୍କଭରି ଟିମ୍ର ପ୍ରଫେସନାଲ ବୁଡ଼ାଳିମାନେ ଏହି କୁଣ୍ଡ ଭିତରକୁ ଯାଇଥିଲେ ମଧ୍ୟ ଏହାର ଗଭୀରତା ମାପି ପାରିଲେ ନାହିଁ। ତା ସହିତ ସୁନାମି ସମୟରେ କ'ଣ ପାଇଁ ଏତେ ଉଚ୍ଚ ପାଣି ଉଠିଥିଲା, ତା'ର କାରଣ ମଧ୍ୟ ସେମାନେ ଜାଣିପାରିଲେ ନାହିଁ। କିନ୍ତୁ ସେମାନଙ୍କୁ ଅଧିକ ଗଭୀରତାରେ କିଛି ବିଚିତ୍ର ଓ ଲୁପ୍ତପ୍ରାୟ ଜଳଜୀବ ଦେଖିବାକୁ ପାଇଲେ। କୁହାଯାଏ ଯେ ଯେତେବେଳେ ବିଶେଷଜ୍ଞମାନେ ଏହି କୁଣ୍ଡର 80 ଫୁଟ ତଳକୁ ଗଲେ, ତ ସେମାନଙ୍କୁ ପାଣି ଭିତରେ ଦ୍ରୁତ ଗତିରେ ବହୁଥିବା ଏକ ଜଳସ୍ରୋତ ମିଳିଲା, ଯାହା ହେଇପାରେ ଏହି କୁଣ୍ଡକୁ କୌଣସି ନଦୀ କିମ୍ବା ସମୁଦ୍ର ସହିତ ଯୋଡ଼ିଥାଇପାରେ। କିନ୍ତୁ ଏହି କଥାର ସଠିକ୍ ପ୍ରମାଣ ନ ମିଳିବା ଯୋଗୁଁ ଏହାକୁ ସ୍ୱୀକାର କରାଯାଇପାରୁନାହିଁ। କେବଳ ଏତିକି ନୁହେଁ, 1977 ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ତିନୋଟି ବଡ଼ ବଡ଼ ପମ୍ପ ଲଗାଯାଇ ଏହି କୁଣ୍ଡକୁ ଖାଲି କରିବାକୁ ଚେଷ୍ଟା କରାଗଲା। କିନ୍ତୁ 7 ଦିନ ଧରି ପମ୍ପ ଚାଲିଥିଲେ ମଧ୍ୟ ଏହି କୁଣ୍ଡର ପାଣି ଏକ ଇଞ୍ଚ ମଧ୍ୟ କମିଲା ନାହିଁ। ଏହି କୁଣ୍ଡର ପାଣି ସବୁବେଳେ ସଫା ଏବଂ ନୀଳ ରଙ୍ଗର ଦେଖାଯାଏ। ଏଥିପାଇଁ ବହୁ ଗଭୀରତା ପର୍ଯ୍ୟନ୍ତ ମଧ୍ୟ କ୍ଲିଅର ଦେଖାଯାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏମିତି ଏକ ରହସ୍ୟ ଯାହା ଆଗରେ ଡିସ୍କଭରି ଚ୍ୟାନେଲ ମଧ୍ୟ ହାର ମାନିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିପାରି ନାହିଁ ଏବଂ ଭବିଷ୍ୟତରେ ଏହାର ରହସ୍ୟ ଜଣାପଡ଼ିବ କି ନାହିଁ, ତାହା ସମୟ କହିବ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଏହି ଭୀମକୁଣ୍ଡ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।